एक्सक्यूज मी, जहाँ कोई भी सत कह तरंग अदालतर कार्यक्रम वर्तमान आरंभ करा जाउ। भगवान सबु मनिषकु भिन्न भिन्न रूप देथांती आउ से भिन्नता पई ही जणे अन्य जणक ठारु अलगा देखा जाए आउ से अलगा देखा जिबाटा ही आम मानकर एक स्वतंत्र परिचय हेथाय। तबे ई भिन्नता विभिन्न प्रकार रो जेमिति कि किए डेंगा किए बांगरा किए कळा किए गोरा कहार नाक छोट तो कहार ओठ चौड़ा कहार घंच केश तो किए चंदा। मनिषर किसी खुण थिले कहा जाए जे मनिष भितर भगवान आउ किसी गुण दे थांती। समस्ते जानिचंती जे अंध लोकटीए ता कानरे बेसी सुनी पारे ता श्रवण शक्ति बहुत प्रखर किंतु आम समाज रे एमिति किसी लोक अछंती भगवान तांकु अबेलर चंदा कर देइचंती सत किंतु तांक भितर अनेक खुण बढ़ी जाइछि एवं तांक विरक्ति प्रकाश करी तांको परिवार एवं समाज रो विभिन्न लोकों को पाखरे से माने खराब हो जाइछंती। अभियोग आछि सेई मानको नारे सेमिति जणे चंदा व्यक्ति को आज तरंग अदालत रो काठगडा को आसीबा को पड़िबो आउ जवाब दबा को पड़िबो काहे कि विरक्ति प्रकाश करछंती तांको समस्ते। से व्यक्ति हेले महेंद्र बेहरा पिता आनंद चंद्र बेहरा तुड़ीगड़िया बालेश्वर बासिंदा। मु माननीय विचारपति को अनुरोध करी महेंद्र बेहरा को काठगडा भितर को आसीबा को अनुमति देबे। श्री महेंद्र बेहरा को तरंग अदालत रे हाजिर करा जाउ। महेंद्र बेहरा हाजिर हो, महेंद्र बेहरा हाजिर हो, महेंद्र बेहरा हाजिर हो। और टोपी पिंधा लोक देखिनु क्या गुरु तुम गाँव में कई टोपी पिंधन दिन सेठी बस चाहू सेठी बसंतु हाँ बच्ची तब कौन टोपी पिंधा लोक से देखिनी क्या गुरु चाहूँ कौन भले भले देखा ना दांत देखो अरे आप रागुच्च कहीं टोपीटा पिंधे मत कहीं जाऊे या ये टोपी पिंधे जाऊनी नहीं नहीं आप आसिले से अनैले जे किए आस तो टोपीटा को चाहूसे कहतु जहाँ कह सत कह सत छड़ा मिछ कह मुह को जाए कथबार्ता कर टोपी की नुह अरे आपत विरक्त कहीं होती आप टोपीटा हूँ तो भल लगी पे भल कंपानी सुंदर देखा जाऊँगा तुम असल उद्देश्य मुझे जानी मत असम्मान कर तुम्हें डाक नहीं असम्मान ना आप महेंद्र बाबू तम टोपी खोल महेंद्र बाबू भितर अच्छी महेंद्र बाबू आप गोटे अनुरोध अदालत भितर आप टोपी की चश्मा पिंधि बसी पारे तेणु आप टोपी काढ़ी दिं टोपी काढ़ टोपी काढ़ पड़ो मान विचार पेंट सर्ट काढ़ कथा कहीं कौन ना सर मो कथ शुण पेंट सर्ट काढ़ नुआ नियम करूँ मो भाया स्पेशल क्लास लोक जो आसे सी टोपी पिंधिकी बस कहीं पैंट सर्ट खोली पार्टी ना नहीं पैंट सर्ट कहीं खोल कौन पैंट सर्ट मुझे अलज्जा नुहे समस्त भी सत्य अलज्जा नुहे टोपी काढ़ी देवी कहीं टोपी काढ़ा भितर कौन टाइम अच्छी ताल गोटे अच्छी खोल तो आप खोल पड़ो अदालत आप अवमान ना भाई मुझे खोल कहती शुणु मत गोटे असमान करते मतलब डाकी शुणु मुझे बहुत मो हृदय पर बहुत दुख बुझ पार ना नहीं से टोपी ही मो इज्जत को टे रखी जदि अति नियम कर खाली टे बुले दूँ जा महेंद्र बाबू धन्यवाद आपन को आपन अदालतर नियम को मानिंट किंतु आपण जो नेगेटिव आटीच्यूड भगवान अबेल आपणकर केश नहींगले झड़गला कितु ता भितर जो नेगेटिव आटीच्यूड आपणकर बढ़ीगला आप विरक्ति हवा आरंभ कले समस्त यहीटा कहीं कले या करवा द्वारा आप कह श्रद्धा पाई ना भगवान जहाँ को मारी सी कह श्रद्धा पाइब कौन मैंने से असुविधा कौन घोड़ा घोड़ा को सिंह जी दे था भगवान सी कौन इन रखी था आगे आसिक बालिंग देखे दिंता बिलुआ ना कुकुर आसिक भोक देखिए पलाता नहीं आप कौन असुविधा आप जे जुवक ठीक समय बाहर चाकरी कर रोजगार कर पा अच्छा मैं समस्ते अच्छा किंतु समस्ते मो मत जो हिसाब से इंगित करें भावुँचे गला जन्म मुझे क्या मानते मुंड चुटी उपाड़ी देखी कि कौन जो भगवान मत कहीं दुख दे जापर चंदा करते रखीदे जानते मानते जो से शब्द कहवा लगे मतलब मन लगुच मत अभद्र कथा भाया मतलब लगुच मैं ये रेंज रुख बर्तमान पाली
କାହିଁକି ଅସୁବିଧା କ'ଣ? ମୋ ନାଁ କ'ଣ କହିଲେ ଆଜ୍ଞା? ଆମେ ଯଦି ମୋ ନାଁ ହେଉଛି ଶ୍ରୀ ମହେନ୍ଦ୍ର ବେହେରା। କ'ଣ? ଶ୍ରୀ ମହେନ୍ଦ୍ର ବେହେରା। ଆମ ସାଙ୍ଗସାଥି, ମୋ ସ୍କୁଲରେ ପାଠ ପଢ଼ିଲା ବେଳେ, କଲେଜରେ ପାଠ ପଢ଼ିଲା ବେଳେ, ମୋ ଗାଁରେ, ମୋ ଶ୍ୱଶୁର ଘର ଗାଁରେ ସମସ୍ତେ ବର୍ତ୍ତମାନ କହୁଛନ୍ତି ଚନ୍ଦା ମହେନ୍ଦ୍ର ବେହେରା। ତାମାନେ ମୋ ମୁଣ୍ଡରେ ବାଳ ଉଡ଼ିଗଲାନି ଯେ ମୋ ଶ୍ରୀ ଉଡ଼ିଗଲା, ମାନେ ଶ୍ରୀ ଉଡ଼ିଗଲା। ବର୍ତ୍ତମାନ ଶ୍ରୀ ମହେନ୍ଦ୍ର ବଦଳରେ ବର୍ତ୍ତମାନ ଚନ୍ଦା ମହେନ୍ଦ୍ର ବୋଲି କହୁଛନ୍ତି, କିଏ ସହିବ ଏ ଦୁଃଖ ଆଜ୍ଞା? ସେଥିରେ ଆପଣ ଏତେ ଆଘାତପ୍ରାପ୍ତ କାହିଁକି ହେଉଛନ୍ତି? ଆପଣଙ୍କର ବହୁତ ଭଲ ଗୁଣ ଅଛି, ଭଲ କଥା ଅଛି, ଆପଣଙ୍କ ଜୀବନଟା ନଷ୍ଟ ହେଇନି। ଏଇ ପର୍ସନ୍ଟା ଜଷ୍ଟ ଯେତିକି ପର୍ସନ୍ରେ ଖରାପ ପଡ଼ୁଛି ସେତିକି ପର୍ସନ୍ଟା ଆପଣ ଉଡ଼େଇ ଦିଅନ୍ତୁ, ତାପରେ ପାଞ୍ଚ ଦିନ ମାର୍କେଟରେ ବୁଲନ୍ତୁ, ବୁଝିପାରିବେ କି କଷ୍ଟ। ମାନେ କେଉଁ ଗୋଟେ ସମାଜର ଏମିତି କୌଣସି ଜାଗା ନାହିଁ ଯେଉଁ ଜାଗାରେ ମୋ ଭଳିଆ ଆବଶ୍ୟକୀୟ ବାଳ ନଥିବା ଲୋକମାନଙ୍କୁ, ଆବଶ୍ୟକୀୟ କ'ଣ କହିଲେ, ବାଳ ନଥିବା ଲୋକ ମାନେ ଯେତିକି ବାଳ ରହିବା କଥା ସେତିକି ନଥିବା ଲୋକ ଯେଉଁମାନେ, ତାଙ୍କୁ ଆମେ କେଉଁ ଜାଗାରେ ଆମେ ଅସମ୍ମାନିତ ନ ହେଉଛୁ? ମାନେ ଆପଣ ବିଶ୍ୱାସ କରିବେନି, ମାନେ ବହୁତ ଘଟଣା ଆପଣଙ୍କୁ କହିବି, ଆପଣଙ୍କ ଆଖିରୁ ଲୁହ ପଳେଇ ଆସିବ ଆଜ୍ଞା। ରାସ୍ତାରେ ମୁଁ ଯାଉଥିବି, ଲେଖା ହେଇଥିବ ପାଚାରିରେ ଯେ ଚନ୍ଦା ଲୋକଙ୍କୁ ଚିଡ଼ାନ୍ତୁ ନାହିଁ। ତା ମାନେ ଆମ ଲୋକମାନଙ୍କର ଆଉ ଗୋଟେ ଅଭ୍ୟାସ ଆଜ୍ଞା, ଯେଉଁଠି ଲେଖା ହେଇଥିବ ଏଠାରେ ପରିସ୍ରା କରନ୍ତୁ ନାହିଁ, ତା ମାନେ ସମସ୍ତେ ଜାଣିବେ ଏଠାରେ ପରିସ୍ରା କରନ୍ତି, ସମସ୍ତେ ସେଇଠି ମୁତନ୍ତି ନା ନାହିଁ। ଚନ୍ଦା ଲୋକଙ୍କୁ ଚିଡ଼ାନ୍ତୁ ନାହିଁ, ଏଇ କଥାଟା ଲେଖିବା ଦ୍ୱାରା ସେ କ'ଣ ଦେଖାଉଛନ୍ତି? ଯେଉଁଠି ଚନ୍ଦା ଦେଖୁଛ ତାଙ୍କୁ ଚିଡ଼ାଓ। ମୁଁ କ'ଣ ମୋ ମୁଣ୍ଡ ବେଳକୁ ଗୋଟି ଗୋଟି ଉପାଡ଼ିକି ଏମିତି କରିଛି, ଝିଅ ପିଲା ଯେମିତି ଫର୍ସେପ୍ରେ ଗୋଟେ ଗୋଟେ ଉପାଡ଼ନ୍ତି, ଯେଉଁଠି ଗଲାକୁ ଚନ୍ଦା ଲୋକଙ୍କୁ ଚିଡ଼ାନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବି, ଆପଣ ଗୋଟେ ନୁହଁ, ଆପଣ ଗୋଟେ ଛତରା ନୁହଁ, ଆପଣ ଅଭଦ୍ର ନୁହଁ। ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ବାସ୍, ତା ମାନେ ନୁହଁ ମାନେ ଆପଣଙ୍କୁ ଅଭଦ୍ର ସବୁ ଲାଗୁଛି ନା ନାହିଁ? ଚନ୍ଦା ଲୋକଙ୍କୁ ଚିଡ଼ାନ୍ତୁ ନାହିଁ ମାନେ କ'ଣ? ମହେନ୍ଦ୍ରବାବୁ ଧ୍ୟାନ ଦିଅନ୍ତୁ, ଦେଇଛି କୁହନ୍ତୁ। ମହେନ୍ଦ୍ରବାବୁ ଆପଣ ଏତେ ରାଗୁଛନ୍ତି କାହିଁକି? ମାନେ ରାଗିବାର କାରଣ କ'ଣ? ମୁଁ କହିଲି ପରେ ଆପଣଙ୍କୁ ସେ କଥା, ମୁଁ ଆପଣଙ୍କୁ ବଜାରି ଛତରା ନୁହଁ ଲାଷ୍ଟକୁ ଯଦି କହିବି, ଯାହା ବର୍ତ୍ତମାନ ମୁଁ ଘରୁ ବାହାରିକି ଯାଉଛି ଅଫିସ ଚାକିରି କରିବା ଲାଗି, ବାଟ ଯାକ ସ୍କୁଲ କାନ୍ଥ, ବ୍ଲକ ଚେୟାର, କୂଅ କାନ୍ଥ, ପାଚେରୀ, ଘର ଅଗଣା, ଦାଣ୍ଡ ଦୁଆର, ଦୋକାନ କେବିନ, ସବୁ ଜାଗାରେ ଲେଖା ହେଇଛି ଚନ୍ଦାଙ୍କୁ ଚିଡ଼ାନ୍ତୁ, ଚନ୍ଦାଙ୍କୁ ଚିଡ଼ାନ୍ତୁ, ଚନ୍ଦାଙ୍କୁ ଚିଡ଼ାନ୍ତୁ, ଲାଷ୍ଟକୁ ଏଡ଼ିକି ଟିକି ନାହିଁ। ତାମାନେ ଚନ୍ଦାଙ୍କୁ ଚିଡ଼ାନ୍ତୁ ନାହିଁ, ସେଇଟାରେ ଅଧିକାଂଶ ଜାଗାରେ କୁକୁର ମୂତି ଦେଇଥିବ, ଗାଈ ଗୋବର ଘଷି ଦେଇଥିବ, ନହେଲେ କିଏ ପାନ ଛେପ ପକେଇଥିବ, ନାହିଁଟା ଲିଭି ଯାଇଥିବ। ନା ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ପଳେଇ ଆଇଲାଣି ଯେ ଚନ୍ଦାଙ୍କୁ ଦେଖିବା ମାତ୍ରେ ବୋଧେ ଆମେ ଚିଡ଼େଇବା ଉଚିତ, ନହେଲେ ବୋଧେ ଆଇନ ଅନୁଯାୟୀ ଆମେ ଦଣ୍ଡିତ ହଉ। ଏମିତି ଲାଗିଲାଣି ବର୍ତ୍ତମାନ? ନାହିଁ, ଆପଣଙ୍କ ବିଷୟରେ ଆମେ ଯାହା ପାଇଛୁ, ଆପଣ ଖୁବ୍ ଭଲ କାମ ଧନ୍ଦା କିଛି ନାହିଁ, ଗୋବର ଲେଖୁନ ଏଇଠି କାହିଁ ଚାହିଁଛ ତମେ? ତାଙ୍କ ଆଡ଼େ ଧ୍ୟାନ ଦିଅନ୍ତୁ, ମୋର କ'ଣ ଏକିଟିଆ ନାହିଁ ସାର୍? ନାହିଁ, ସେ ଆପଣଙ୍କ କଥାକୁ ଧ୍ୟାନ ଦେଉଛନ୍ତି। ମହେନ୍ଦ୍ରବାବୁ ଶୁଣନ୍ତୁ, ମହେନ୍ଦ୍ରବାବୁ ଆପଣ ଅଯଥାଠାରେ ରାଗୁଛନ୍ତି। ଆପଣ ରାଗୁଛି କ'ଣ ଆଜ୍ଞା? ଆପଣଙ୍କ ଘରେ ମୋର ଗୋଟେ ପୁଅଟେ ଅଛି, 3-4 ବର୍ଷର ହବ, ଯେତେବେଳେ ସେ କାନ୍ଦୁଛି ମୋ ସ୍ତ୍ରୀ କହୁଛି ତା ପେଟରେ ଟିକେ ତମ ଚନ୍ଦା ମୁଣ୍ଡ ଘଷି ଦେଉନ, ତାକୁ ଭଲ ଲାଗିବ, ଏଗୁଡ଼ା ସ୍ତ୍ରୀ ମୋତେ କହିବ, ମୁଁ ସହିବି ତ? ସାଙ୍ଗସାଥି ମେଳରେ ବସିଥିବେ, ସିନେମା ଯିବା, ସବୁ ଆସିଗଲେ, ଚନ୍ଦା କୁଆଡ଼େ ଗଲା ବେ, ମାନେ ଚନ୍ଦା ମୁଁ ମୋ ନା ନାହିଁ, ମହେନ୍ଦ୍ର ମୋତେ ମହିଳା ବୋଲି ଡାକନ୍ତି, ଡାକୁନ। ନାଇଁ ଶୁଣନ୍ତୁ, ଆପଣଙ୍କ ପାଖରେ ବହୁତ ଭଲ କଥା ଅଛି, ଆପଣ ଭଲ ଚାକିରିଟିଏ କରିଛନ୍ତି, ଭଲ ରୋଜଗାର କରୁଛନ୍ତି, ଆପଣଙ୍କର ଥିଲାବାଲା ଘର, ଆପଣ ମୁଣ୍ଡ ଉପରେ ନଜର ନଦେଇ ଅଲଗା କଥାକୁ ନଜର ଦିଅନ୍ତୁ, ଦେଖିବେ ଆପଣ ସଫଳତା ପାଇବେ। କିନ୍ତୁ ଆପଣ ବଡ଼ ଭୁଲ କରୁଛନ୍ତି, ଆପଣ ସବୁବେଳେ ବିରକ୍ତି ହେଇକି ମୁଣ୍ଡକୁ ନଜର ଦେଉଛନ୍ତି। ଦୁର୍ଭାଗ୍ୟ ଆପଣଙ୍କର କମ୍ ବୟସରୁ ଆପଣଙ୍କ ବାଳ ମୁଁ ଆଜ୍ଞା ନିରୀହ ଲୋକଟେ, ମୁଁ କାହାକୁ ରାଗରୁଷ କରେ ନାହିଁ। ମୋତେ ବର୍ତ୍ତମାନ ବେଳେବେଳେ ଚିନ୍ତା ଲାଗୁଛି, ଭଗବାନ ଯାହାର ଆଖି ଛଡ଼େଇ ନିଅନ୍ତି ତା କାନ ଷ୍ଟ୍ରଙ୍ଗ କରିଦିଅନ୍ତି, ଯାହାର କହିବା ଶକ୍ତି ନଥାଏ ତା ହାତକୁ ବଳ ଦିଅନ୍ତି, ଯେଉଁମାନେ ଶୁଣିପାରନ୍ତି ନାହିଁ ଭଲ ଗୀତ ଗାଆନ୍ତି, ଦୂରଦୃଷ୍ଟି ଥାଏ, ଭଗବାନ ମୋ ମୁଣ୍ଡ ଟିକେ ନଷ୍ଟ କରିଦେଲେ ମୋର କେଉଁଠିକି ବଳ ଦେଲେ ମୁଁ କିଛି ବୁଝିପାରୁନି। କ'ଣ ଗୋଟେ ମାନେ କିଛି ତ ଗୋଟେ ମୋତେ ଷ୍ଟ୍ରଙ୍ଗ କରିବା କଥା, ମୁଁ ସବୁ ଜାଗାରେ ହେଉଛି, ଅଫିସକୁ ପଶିଲା ବେଳକୁ ଲୋକ ହେ ଚନ୍ଦା ହେଲାଣି, ଚନ୍ଦା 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 ଚନ୍ଦା, ମୋତେ ଲାଗୁଛି ଯେମିତି ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତମେ, ସେମିତି ଅଫିସ ଭିତରକୁ ପଶିଲା ବେଳକୁ ଆଉ ସାରେ କାଗଜପତ୍ର ହେଇଛି, ଫାଇଲ୍ ହେଇଛି, ବାବୁ ଡାକୁଛନ୍ତି, ଇଏ କଥା ଶୁଭୁ ନାହିଁ, କେବଳ ପଶିବୁ ଚନ୍ଦା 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 ଚନ୍ଦା, ମୋତେ ଏମିତି ଲାଗୁଛି। ନାହିଁ, ଆପଣ ତାକୁ ଧ୍ୟାନ ଦିଅନ୍ତୁନି, ଆପଣ ଧ୍ୟାନ ସେ ଜିନିଷକୁ ଧ୍ୟାନ ଦେଇକି ଆପଣ ପୁରା ଏମିତି ବିରକ୍ତ ହେଇଗଲେଣି ଯେ ଆପଣ ବାଳ ଥିବା ଲୋକଙ୍କୁ ବି ସହି ପାରୁନାହାନ୍ତି, ସେ ଆପଣଙ୍କ ଉପର ଅଫିସର ହୁଅନ୍ତୁ କି ପିଅନ ହୁଅନ୍ତୁ। ଶୁଣନ୍ତୁ ଆଜ୍ଞା, ଏ ଅଭିଯୋଗ ଆସିଛି ଯାହାର ଭଲ ବାଳ ଥାଏ ଆପଣ ତା ଉପରେ ଚିଡ଼ଚିଡ଼ ହେଉଛନ୍ତି, ହେବିନି? ଭଲ କଥା କହିଲେ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ବାଳ, ଏଇ ଯେଉଁ ଆପଣ ମୁଣ୍ଡରେ ନାଲିଆ ଫାଲିଆ ଲଗେଇ ଯେଉଁ ବାଳ, ଇଏ ବାଳ କାହିଁ ବାଳ ନା ଇଏ ବାଳ, ଏଥିରେ କ'ଣ ଅସୁବିଧା? 1978 ଥିଲା ବାଳ, 78 କ'ଣ ଯେତେବେଳେ ଚୁଟି ସବୁ ଥିଲା, ସେଗୁଡ଼ା ବାଳ ଆଉ ଏଗୁଡ଼ା ଜଟା, ମାନେ କହିଲି ପରା ବାନ୍ଧିକି ଝିଅଙ୍କୁ ଟେକିକି ନେଇକି ପଳେଇଲା ଭଳିଆ ବାଳ, ରାମଲୀଳାରେ ରାମ କରୁଥିଲି, ଇଏ ବାଳ? ଆଚ୍ଛା ଶୁଣନ୍ତୁ, ଆଚ୍ଛା ଇଏ ବାଳ ରଖିକି ଯଦି ଆପଣ ମୋ ଆଗରେ ଦାମ୍ଭିକତା ଦେଖେଇବେ, ବେ ମୋର ବାଳ ଅଛି ତୋର ବାଳ ନାହିଁ, ମୁଁ କ'ଣ କହିବି? ଆପଣ ଏତିକି ଚୁଟି, ଏଇ ଯେଉଁ 1.5 ଇଞ୍ଚ ବହଳର ନାଲିଆ ଚୁଟି ରଖିକି ଯଦି ମୋତେ କହିବେ ଚନ୍ଦା, ମୁଁ କ'ଣ କହିବି? ଆରେ ଭାଇ, ଆପଣ ବୁଝିବା ଦରକାର, ଚନ୍ଦା ଲୋକମାନେ ଭାଗ୍ୟବାନ ଆମେ,
ମାନେ ଆପଣ ଛୋଟ ଲୋକ ଆମେ ବଡ଼ ଲୋକ ଆପଣ ବଡ଼ ଲୋକ ଆପଣଙ୍କର ମୁହଁ ଏତିକି ଯାଏ ନା ନା କଥା ଦେଖୁ ଆପଣଙ୍କ ମୁହଁ ଏତିକି ଯାଏ ଏଇଠୁ ଏତିକି ଛୋଟ ଲୋକ ବୋଲି ଆପଣ ପ୍ରମାଣ କାହିଁକି ମୁଁ କହୁଛି ପରା ଆଉ କ'ଣଟା କହୁଛି ହଁ କୁହନ୍ତୁ ଦେଖନ୍ତୁ ଆପଣଙ୍କ ମୁହଁଟା ଏଇଠୁ ଆରମ୍ଭ ଏଇଠି ସରୁଛି ସେଇଥିପାଇଁ ଆପଣ ଛୋଟ ଲୋକ ଆପଣଙ୍କ ଛୋଟ ମୁହଁ ଛୋଟ ଲୋକ ମୁହଁ ଦେଖେ ଏଇଠୁ ଆରମ୍ଭ ଏଇଠି ସରୁଛି କେଡ଼େ ବଡ଼ ମୁହଁ ଆମର ଆମେ ବଡ଼ ଲୋକ ନା ନାଇଁ ଠିକ୍ ଅଛି ତା ବାଦେ ଆମକୁ ଯଦି ପ୍ରତିଦିନ ଯଦି ଆମକୁ ଅସମ୍ମାନ କରାଯିବ କିଏ ସହିବ ନାଇଁ ଠିକ୍ କଥା ଆପଣ ନିଜ ଭିତରେ ଗୋଟେ ଭଲ ପଣି ଆଣିଛନ୍ତି ଯେ ଆପଣ ବଡ଼ ଲୋକ ଆଉ ସମସ୍ତେ ଛୋଟ ଲୋକ ନା ନା କଥା ଆଣିଛନ୍ତି ଠିକ୍ ଅଛି ଆପଣ ବହୁତ ଚେଷ୍ଟା କରୁଛି ମୁଁ ଏଇଟା ସିନା ମୋ ନିଜକୁ ଖୁସି କରିବା ଲାଗି ନାଇଁ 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 ଆପଣ ଚେଷ୍ଟା କରୁନାହାନ୍ତି ଆପଣଙ୍କ ନାଁରେ ଘର ଲୋକ ଅଭିଯୋଗ କରିଛନ୍ତି ଯେ ଆପଣ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପକାଉଛନ୍ତି ସେଇ ଚନ୍ଦା ଜାଗାରେ କେମିତି ଉଠିବ ଚୁଟି ସେ ପାଇଁ ଆପଣ ବିଭିନ୍ନ କମ୍ପାନୀରେ ପଇସା ଖର୍ଚ୍ଚ କରି ବିଭିନ୍ନ ପ୍ରକାର ରିସେଣ୍ଟଲି ମୋତେ କହିଲେ ଜଣେ ମୋତେ ସାଙ୍ଗ ଗୋଟେ କହିଲା ଗୋଟେ ଆମେରିକାରୁ ଗୋଟେ ମେଡିସିନ ଆସିଛି ସେଇଟା ଟିକେ ଏମିତି ସକାଳୁ ଉଠିକି ଆଙ୍ଗୁଳିରେ ଚୁଟି ମୂଳରେ ମାରିଦେବୁ ସକାଳୁ ଗାଜୁ ଗାଜୁ ହେଇକି ଉଠିବ ମୁଁ ଆଣିକି ରାତିରେ ଲଗେଇଲେ ସକାଳୁ ଉଠିବ ସକାଳୁ ଉଠିଛି ମାନେ ଆସ୍ତେ ଆସ୍ତେ ଭୂଇଁ ଚିହ୍ନଟ ହେଇଯିବ ତାମାନେ ଆସ୍ତେ କଳା ଦେଖାଯିବ ତାପରେ ପାଞ୍ଚ ସାତ ଦିନ ଭିତରେ ଉଠିବ ମୁଁ ଆଣିକି ତାକୁ ସବୁଦିନ ରାତିରେ ସାତ ଦିନ ଖଣ୍ଡେ ମାରିଲି କିଛି ହେଲା ନାହିଁ ସାତ ଦିନ ପରେ ଦେଖିଲା ମୁଁ ଆଙ୍ଗୁଳିରେ ଚୁଟି ଉଠିଗଲା ମୁଁ ବୁଝିଗଲି ଯେ ଚନ୍ଦା ମୁଣ୍ଡରେ ଚୁଟି ଉଠିବ ନାହିଁ ଏଇଟା ଫାଇନାଲ କିନ୍ତୁ ଏତେ ଗୁଡ଼ା ପଇସା ଖର୍ଚ୍ଚ କରୁଛନ୍ତି ଆପଣଙ୍କ ବାପା ମା କହୁଛନ୍ତି ସେ ପଇସା ଯଦି ପିଲାଙ୍କ ପାଇଁ ଫିକ୍ସ ଡିପୋଜିଟ୍ ରଖିଦିଅନ୍ତେ ତାହେଲେ ବହୁତ କାମରେ ଲାଗନ୍ତା ମୋ ମୁହଁରେ ପତରଟେ ସାହ ଆଜ୍ଞା ଏ ଯେଉଁ ଅସମ୍ମାନ ଏଇ ଯେଉଁ ନିନ୍ଦା ଭିତରେ ଯିଏ ବି ଟିକେ ବୁଦ୍ଧି ଦେଉଛି ମୋତେ ଲାଗୁଛି ବଞ୍ଚେଇ ଦେବ କି ହେଇଯିବ କି ଉଠିଯିବ କି କିନ୍ତୁ ଯେଉଁ ଜିନିଷ ଆଉ ଶୋଇବା ପରିସ୍ଥିତିରେ ଅଛି ଉଠିବନି ତାକୁ କ୍ରେନ୍ ଲଗେଇନି ବି ସେ କ'ଣ ଉଠିବ ଆଜ୍ଞା କିନ୍ତୁ ଆପଣଙ୍କ ସାଙ୍ଗମାନେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଆପଣ ବହୁତ ସମୟ ନଷ୍ଟ କରୁଛନ୍ତି ମାନେ ଏଇ ଯେଉଁ ଚନ୍ଦା ମୁଣ୍ଡରେ ଉଠେଇବା ପାଇଁ ନୁହେଁ ଆପଣ ଗୋଟେ କିଛି ଚନ୍ଦା ଲୋକଙ୍କୁ ନେଇ ଗୋଟେ ଆସୋସିଏସନ୍ କରିଛନ୍ତି ତ ସେ ଆସୋସିଏସନ୍ କରି ଆପଣ ରିଜର୍ଭେସନ୍ କୋଟା ଦାବି କରୁଛନ୍ତି ଯେ ଆମେ ଆପଣ କ'ଣ କହୁଛନ୍ତି ତାକୁ ଆବାନୋଲୋ ବୋଲି ଆମେ ନାଁ ଦେଇଛେ କ'ଣ ସେଇଟା ଆବାନୋଲ ଆବାନୋଲୋ ଆବଶ୍ୟକୀୟ ବାଳ ନଥିବା ଲୋକ ଆଚ୍ଛା ତ ସେଇଟାକୁ ଆପଣ କହୁଛନ୍ତି ଯେ ଆମେ ଆମକୁ ଅକ୍ଷମ ବୋଲି କୁହାଯାଉ ଏବଂ ଶାରୀରିକ ଅକ୍ଷମତା ଆମ ଭିତରେ କିଛି ମାତ୍ରା ଯେମିତି ହାତ ନଥିଲେ ଗୋଟେ 15% ଦି ହାତ ନଥିଲେ 30% ଦି ହାତ ଦି ଗୋଡ଼ ନଥିଲେ 60% ଟୋଟାଲି ବଡି ନଥାଇ ଖାଲି ମୁଣ୍ଡଟା ଥିଲେ 100% ଏମିତି ମୁଁ କହୁଛନ୍ତି ମୁଁ କହିଲି ଆମକୁ ଯେମିତି ଗୋଟେ 5% 10% ଆମେ ଗୋଟେ ମାନେ ଆମେ ସମାଜରେ ଏତେ ମାତ୍ରାରେ ଜର୍ଜରିତ ଏତେ ମାତ୍ରାରେ ନିଷ୍ପେଷିତ ଶୋଷିତ ମୁଁ ଆମେ ସମସ୍ତେ ଆବାନୋଲ ମିଶିକି ଗୋଟେ ଦେଇଥିଲୁ ଆପ୍ଲିକେସନ୍ କାହା ପାଖରେ ଲାଲକୃଷ୍ଣ ଆଡ଼ୱାନୀଙ୍କ ପାଖରେ ବିଜେପି ଥିଲାବେଳେ ସେତେବେଳେ ସିଏ ବି ଗୋଟେ ଦେଇଥିଲେ ପାର୍ଲାମେଣ୍ଟରେ ଯେ ଏମାନଙ୍କୁ ଶାରୀରିକ ଅକ୍ଷମ ବୋଲି ଘୋଷଣା କରାଯାଉ ଯାହା ପାଇଁକି ଏମାନେ ଚାକିରି ବାକିରି ନହେଲେ ପାଇଯିବେ ଏଇଟାକୁ କ'ଣ ଶାରୀରିକ ଅକ୍ଷମ ଦେବେ ସେମାନେ ଝିଅକୁ ଯାଇକି ପଚାରନ୍ତୁ ଯେ ଗୋଟେ ଟୋକା ତୋ ପାଇଁ ଦେଖି ଯେ ବଢ଼ିଆ ଟୋକା ଚାକିରି ମାସକୁ 75,000 ଦରମା ପାଉଛି ଦେଖିବା ଲାଗି 6'3" ହାଇଟ୍ ହୃଷ୍ଟପୃଷ୍ଟ ଚେହେରା ରିତିକ ରୋଶନକୁ ଘୁଞ୍ଚେଇବୁ ତାକୁ ଠିଆ କରିବୁ କିନ୍ତୁ ତା ମୁଣ୍ଡରେ ହାଫ୍ ଚୁଟି ନାହିଁ ଯଦି ସେ ଝିଅ ହଁ କହିବ ବାରିକ ଡାକିକି ମୋତେ ନଣ୍ଡା କରିଦେବେ ମହେନ୍ଦ୍ର ବାବୁ ଆପଣ ଚନ୍ଦା ବୋଲି ଆପଣ ରାଗୁଛନ୍ତି ଏବଂ କୁହନ୍ତୁନି ଆପଣ ଅଲଗା କ'ଣ କହୁନାହାନ୍ତି କ'ଣ ବାଳ ନାହିଁ ବୋଲି କୁହନ୍ତୁ ଆବଶ୍ୟକ ଯେତିକି ରହିବା କଥା ସେତିକି ବାଳ ନାହିଁ ଆପଣ ଚନ୍ଦା ଶବ୍ଦଟି ବାବଦକୁ ମୋତେ ଗୋଟେ ଖରାପ କହିଲା ଭଳିଆ ଲାଗୁଛି ଆପଣ ଚନ୍ଦା କହିଲା ବେଳକୁ ଆପଣଙ୍କର ଆବଶ୍ୟକୀୟ ବାଳ ନାହିଁ ତ ସେଥିପାଇଁ ଆପଣ ବିରକ୍ତ ହେଉଛନ୍ତି ଏବଂ ଆପଣଙ୍କ ନାଁରେ ଏ ଅଭିଯୋଗ ଅଛି ଆପଣ ନିଜେ ନିଜକୁ ଠକୁଛନ୍ତି ଆପଣଙ୍କ ସ୍ତ୍ରୀଙ୍କୁ ବି ଠକିଛନ୍ତି ଆପଣ ବାହାଘର ଯେତେବେଳେ ଦେଖିବାକୁ ଚାହିଁଲେ ବରକୁ ସେତେବେଳେ ଆପଣ ୱିଗ୍ ପିନ୍ଧି ଯାଇଥିଲେ 32 ବର୍ଷ ବୟସ ପର୍ଯ୍ୟନ୍ତ ମୋର ବାହାଘର ହେଇନଥିଲା ଯିଏ ଦେଖିଲା ନାକ ଟେକିଲା ଲାଷ୍ଟକୁ ମଧ୍ୟସ୍ଥି କହିଲା ଫୁଲ୍ ଆଣ୍ଡ ଫାଇନାଲ ଗୋଟେ ଜାଗାରେ ପ୍ରସ୍ତାବ ଦେଖିଛି କିନ୍ତୁ କଣ୍ଡିସନ ଆପ୍ଲାଏ ମୁଁ ତାଙ୍କୁ ବହୁତ ପ୍ରକାର କାଇଦା କସରତ କରିକି ରଖିଛି ତୁ ଗୋଟେ କାମ କରିବୁ ଟୋଟାଲି ଟୋପି ପିନ୍ଧିକି ଯିବୁ କୌଣସି କଣ୍ଡିସନରେ ଟୋପି ଖୋଲିବୁ ନାହିଁ ମୁଁ କହିଲି ହଉ ଆଉ ବାହା ହେଇପାରୁନି ମୁଁ ଗଛ ଲଗେଇବି କେବେ ଫଳ ଖାଇବି କେବେ ଏମିତି ଯେତେବେଳେ ଅତି ବାଧ୍ୟ କଲା ଟୋପିଟିକି ପିନ୍ଧିକି ଗଲି ସେ ଝିଅ ଆସିଲା ସିଏ ବି ସେ ଯେଉଁ ଆସିଲା ଦୁଃଖିନୀ ଗୋବର ଗୋଟେଇ ତାର ହଳଦୀ ଫଳଦୀ ଲଗେଇକି ଶାଢ଼ୀ ଫାଡ଼ି ପିନ୍ଧିକି ଏମିତି ପାଞ୍ଚ ପଦରେ ଥରେ କଥା କହିଲା ମୁଁ କହିଲି ସାର୍ ସୁନା ମୁଣ୍ଡାଟେ ମୋତେ ମିଳିଗଲା ତୁ ଜାଣିନ ମୋ ମୁଣ୍ଡ ଟୋଟାଲ ନାହିଁ ମୁଁ ଭାବିକି ବାହାଘରଟି ହେଇଗଲି ବାହାଘର ଦିନ ବି ଟୋପି ପିନ୍ଧିକି ଗଲି ଆରଟା ପିନ୍ଧିଲା ଦୋଳ ମୁକୁଟଟା ଥିଲା ସେଦିନ ବି କେହି ମାର୍କ କଲେ ନାହିଁ ତାପରେ ସେଇ ଚତୁର୍ଥୀ ଦିନ ଯେଉଁ ସେଇଠି ମୁଁ ଟିକେ ବହିରାଣୀଟି ହେଲି ଝାମେଲାରେ ପଡନ୍ତୁ ଲୋକ ପୁଣ୍ୟ କାମ ପାଇଁ ବହୁତ ବଡ଼ ସ୍ୱାର୍ଥ ପାଇଁ ମୋ ବଂଶ ବୁନିଆଦକୁ ବଞ୍ଚେଇବା ପାଇଁ ମୁଁ ଟିକେ ମିଛ କହିଛି ସେଟା ବି କେବଳ ଟୋପିଟେ ପିନ୍ଧିଛି ଝିଅଟେ ଯେମିତି ଇଜ୍ଜତ ଲୁଚେଇବାରେ କି ଓଢ଼ଣୀଟେ ପକାଉ ସେମିତି ମୋ ଘରର ମୋ ବଂଶ ବୁନିଆଦର ଇଜ୍ଜତ ପାଇଁ ମୁଁ ଟୋପିଟି ପିନ୍ଧିଥିଲି ଚତୁର୍ଥୀ ଦିନ ସବୁଦିନ ରାତିରେ ମୋର ଗୋଟେ ଅଭ୍ୟାସ ଅଛି ଟୋପିଟା ପିନ୍ଧିକି ରାତିରେ ଶୋଇବି କି
ଚତୁର୍ଥୀ ଦିନ ବହୁତ ଦିନ ଯାକ ପରିଶ୍ରମ, ବନ୍ଧୁ ବାନ୍ଧବ ଆସିଥିଲେ, ଖିଆ ପିଆ କରିକି ଗଲେ, ମୁଁ ଟୋପିଟି ଖୋଲିକି ରଖିଦେଇକି ଏମିତି ଏମିତି ତଳ ମୁହାଁ ହେଇକି ଶୋଇଛି, ମୋ ସ୍ତ୍ରୀ କ୍ଷୀର ଗିଲାସ ଧରିକି ଆସିଲା ଆଉ। ମୋତେ ଫାଷ୍ଟ କହିଲା, ବାପା ତମେ କାହିଁକି ଏଠି ଶୋଇଛ ଆଉ ତମ ପୁଅ ଆସିବେ। ମାନେ ଏଭଳିଆ ଅବସ୍ଥାକୁ ଆପଣ ସାମ୍ନା କରିଛନ୍ତି। ହଁ, ତ ଆପଣ ଯେଉଁ ମୁଁ କହିଲି ଯେ ଦେଖ ମୁଁ ତମ ସ୍ୱାମୀ, ମାନେ ସିଏ କ୍ଷୀର ଗିଲାସଟା ମୋତେ ପେଇ ନଥାନ୍ତା, ମୋତେ ସେଇଟାକୁ ଫିଙ୍ଗିଲା ମୋ ମୁଁ ତାଳୁ ଫାଟି ଯାଇଥାନ୍ତା ମୋର। ତାପରେ ବାହାରିକି ଗଲା ତାଙ୍କ ଘରକୁ, ସେଇ ରାତିରେ ତା ଭାଇକି ଡକେଇ, ତା ଭାଇ ଆସିଥିଲା ତା ସାଙ୍ଗରେ, ସେ ସାନସଳା ଯିଏ ହବ, ଘରକୁ ଗଲା, ଫେର ଆମ ଘର ଲୋକ ବୁଝେଇକି ଆସିଲି ନା, ଆଉ ତ ସାତ କଳସ ଆଠ ଦୀପକୁ ସାକ୍ଷୀରକି ବାହାରି ସାରିଲାଣି, ଆଉ କ'ଣ ଫିଙ୍ଗି ଦେବ ନା କ'ଣ କରିବ, ଜୀବନ ଯାକ ବାଳୁରୁ କ'ଣ ମିଳିବ, ବାଳଟା ଭଳିଆ ଏମିତି କହିକି ତାକୁ ପୁଣି ବୁଝେଇକି ଆଣିଲେ ଯେ ସେଇଦିନ ପାଖରୁ ମୋର ଟିକେ ଟିକେ କଥାରେ ଟର୍ଚର ଛି। ସେଟା ଔକାତ ନାହିଁ ତମ ଜୀବନରେ, ତମେ ସେଟା ଟୋପି ପିନ୍ଧିକି ଲୋକଙ୍କୁ ଠକଉଛ, ଟୋପି ପିନ୍ଧା, ପଟିକି ମରା, ଆହୁରି ମରା, ଏମିତି ପଚାଶ କଥା କହିକି ମୋ ସ୍ତ୍ରୀ ମୋତେ ଶୋଧୁ। ନାଇଁ ଦେଖନ୍ତୁ, ଆମ ପାଖରେ ଏମିତି କିଛି ଲୋକଙ୍କର ଲିଷ୍ଟ ଅଛି ଯେଉଁମାନେ ଚନ୍ଦା ମାନେ ଆବଶ୍ୟକୀୟ ବାଳ ନାହିଁ ତାଙ୍କର, କିନ୍ତୁ ସେମାନେ ବହୁତ ବଡ଼ ଜାସନକୁ ଯାଇପାରିଛନ୍ତି, ନିଜକୁ ପ୍ରତିଷ୍ଠା ଆଣିପାରିଛନ୍ତି। ଆମର ଭାରତବର୍ଷର ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କର ଆବଶ୍ୟକୀୟ ବାଳ ନଥିଲା। ଲାଲକୃଷ୍ଣ ଆଡ଼ୱାନୀ, ଲେନିନ୍, ଆଇନଷ୍ଟାଇନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ହିନ୍ଦୀ ସିନେମାର ଜଣେ ପ୍ରଖ୍ୟାତ ଅଭିନେତା ଅନୁପମ ଖେର, ଆଉ ଓଡ଼ିଶାର ବିଜୁ ପଟ୍ଟନାୟକ, ଏମାନଙ୍କର ବି ଆବଶ୍ୟକୀୟ ବାଳ ନଥିଲା। ଶୁଣନ୍ତୁ, ସେମାନେ ତାଙ୍କ ଜୀବନକୁ ଧନ୍ୟ କରିପାରିଛନ୍ତି। ମାନେ ବାଳ ପାଇଁ ଯେଉଁ ଲୋକଟି ଏତିକି ଟର୍ଚର ହେଉଛି, ଯାହାକୁ ଚନ୍ଦା କହିଲା ମାନେ ମୋତେ ଅଭଦ୍ର କଥା ଭଳିଆ ଲାଗୁଛି, ତାମାନେ ଆପଣ ଯେଉଁ କଥା କହୁଛନ୍ତି ଏଗୁଡ଼ା ଆଜି ପ୍ରଥମେ ଶୁଣିଛି ବୋଲି ନୁହଁ। ମୁଁ ଆଇନଷ୍ଟାଇନ୍ଙ୍କ କଥା ଜାଣିଛି, ଆମ୍ବେଦକରଙ୍କ କଥା ଜାଣିଛି, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ କଥା ଜାଣିଛି, ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଖିଛି, ସବୁ ଠିକ୍। କିନ୍ତୁ ମୋତେ ପଦେ କଥା କହିଲେ ସେମାନଙ୍କର ଯେଉଁ ମୁଣ୍ଡବାଳ ଖସିଗଲା କେବେ, ସେଇଟା 60-65 ପରେ ତାଙ୍କର ଖସିଛି, 16 ବର୍ଷରୁ ତାଙ୍କର ଖସିଥାନ୍ତା, ଦେଖେଇଥାନ୍ତେ ସେମାନେ ବରପୁତ୍ର ପୁତ୍ର, ମୁଁ ତାପରେ ଦେଖିଥାନ୍ତି। ନାଇଁ, ଆପଣ ବହୁତ ବିରକ୍ତ ହେଇଯାଇଛନ୍ତି। ତେବେ ଆପଣ ଏତେ ବିରକ୍ତ ହେଇଯାଇଛନ୍ତି ଯେ ଥରେ ଆପଣ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ, ଆପଣଙ୍କ ମା ଏକଥା କହିଛନ୍ତି। ଆମ ଗାଁର ସେ ଖଣ୍ଡାୟତ ଘର ଝିଅଟେ, ସେ ଗୋଟେ ତଳ ଜାତି ଟୋକା ସହିତ ପଳେଇଲା, ପଳେଇଲା ତଳେ ଗାଁର ପରେ ନ୍ୟାୟ ନିମାସା ବସିଲା, କ'ଣ ହେଲା, ଅମକେ ହେଲା, ତମକେ ହେଲା। ମୋ ମା ଯାଇକି ଭଦ୍ରଲୁକି ଦେଖେଲା, ଆଉ ସେ ଝିଅର ମାଆକୁ କହିଲା, ହେଲେ କ'ଣ ହେଇଛି କି ସେ ଟୋକା ତ ଚାକିରି ବାକିରି କରିଛି, 16,000-17,000 ଟଙ୍କା ଦରମା ପାଉଛି, ତାର ଗୋଡ଼ ହାତ ନାହିଁ ନା, ମୋ ପୁଅ ଭଳିଆ ଚନ୍ଦା ହେଇଛି ଯେ ତୁ ଏମିତି ନିନ୍ଦୁଛୁ। ମୋ ଛାଁ ହେଇକି ଲାଗିଲା ମୋ କଲିଜାକୁ, ଆଉ ତୁ ମୋତେ ଜନ୍ମ କରିଥିବା ମାଆଟା ମୋତେ କ'ଣ ଏମିତି ବିକଳାଙ୍ଗ ଲୋକଙ୍କ ସହିତ ତୁଳନା କଲା, ମାନେ ହାତ ଗୋଡ଼ ନାହିଁ ଯେ ମୋ ପୁଅ ଭଳିଆ ଚନ୍ଦା ହେଇଛି କି ତୁ, ତା'ମାନେ ମୁଁ ନିନ୍ଦା କରିବାର ଯୋଗ୍ୟ? ଏ କଥା ପଦା ଲୋକ କହିଲେ ମୁଁ ସହିଯିବି? ଯେଉଁଦିନ ମୋ ମାଆ କହିଲା ବିଦ୍ୟାରାୟଣ, ସେଦିନ ମୁଁ କହିନି ଆଉ ସହିବିନି, ଦୌଡ଼ି ଦେବା ନାଗି ଯାଉଥିଲି, ମୋ ବାପା ଆସି ଗୋଡ଼ ହାତ ତଳେ ପଡ଼ିକି ଛଡ଼େଇଲେ, ଜାଣିଛନ୍ତି, କବାଟ ଭାଙ୍ଗିକି ପଶିଲେ ନହେଲେ ମୋର ଯାଇଥାନ୍ତି ସେଦିନ। ମୁଁ ପୃଥିବୀର ସମସ୍ତଙ୍କ କଥା ସହି ହେବ, ମା କଥା ସହିବେ, ତୁ ଫେର ଚାହିଁଛୁଟି ମୋ ମୁଣ୍ଡକୁ? ଆରେ ଆପଣ ତାଙ୍କୁ ଛାଡ଼ନ୍ତୁ, ତାଙ୍କ ଉପରେ ପାଡ଼ି ଦେବିରେ ପୁଅ। ଶୁଣନ୍ତୁ ମହେନ୍ଦ୍ରବାବୁ, ଆପଣ ଏଇ ଯେଉଁ ଆପଣଙ୍କର ଆବଶ୍ୟକୀୟ ବାଳ ନାହିଁ, ଏଇଟା କ'ଣ କେବେ କିଛି ଆପଣଙ୍କୁ ସୁବିଧା ହେଇଦେଇନି? ନା ନା, ଲାଭରେ ହେଇଛି, କେବଳ ଟ୍ରାଫିକ୍ରେ ମୁଁ ପ୍ଲସ୍ରେ ରହେ, ଆଉ କିଛି ନାହିଁ। ଟ୍ରାଫିକ୍ରେ ହେଲମେଟ୍ ଚେକିଂ ଯେତେବେଳେ ହେଉଥିବ ମୁଁ ପଳାଏ, ଏଇ ଗୋଟିଏ ଲାଭ, ନହେଲେ ଆଉ କିଛି ନାହିଁ। ଛୋଟ ପିଲା ଯଦି କେଉଁଠି କାନ୍ଦୁଥିବେ, ମା ବୁଝେଇ ବୁଝେଇ ପାରୁନଥିବ, ସେତେବେଳେ ଯାଇକି ନଣ୍ଡା ମୁଣ୍ଡ ଜନ ଦେଖେ ଏମିତି କହିଲା, ସେ ଛୁଆ ହସୁଛନ୍ତି ଏମିତି କହିଲେ, ଆଉ କ'ଣ ଆଉ ଚନ୍ଦାକୁ ଚାନ୍ଦ ବୋଲି କହିକି ତାଙ୍କୁ ବୁଝାଉଛି। ଆଉ ସ୍ତ୍ରୀ ବେଳେବେଳେ ଖରା ହେଇ ଯେଉଁ ବର୍ତ୍ତମାନ 48 ଡିଗ୍ରୀ, 40 ଡିଗ୍ରୀ, 46 ଡିଗ୍ରୀ ଟେମ୍ପରେଚର୍, ଏଇ ମଝିରେ ଗ୍ୟାସ୍ ସରିଗଲା, ସ୍ତ୍ରୀ କହିଲା କିଛି ନାହିଁ, ଗୋଟେ କାମ କର, ଖରାରେ ଟିକେ ଠିଆ ହେଇକି ପଳେଇ ଆସ, ତମ ମୁଣ୍ଡରେ ଅଣ୍ଡା ଢାଳିକି ଆମ୍ଲେଟ୍ କରିଦେବି। ଏଇସବୁ ଯଦି ବି ହେଇଯିବ ବୋଲି କାଳେ ଭାବିଲି ମୁଁ, ଏଇସବୁ ଯାହା ଲାଭ ଆଉ ଦ୍ୱିତୀୟ। ଦେଖନ୍ତୁ, ଆପଣ କିଛି ମାନେ କାହା କଥାକୁ ଧରନ୍ତୁ ନାହିଁ, ପ୍ରକୃତରେ ମଣିଷର ମାନେ ମଣିଷର ସଫଳତା ଆସେ କେଉଁଠି, ତା କାମରେ, ତା କର୍ମରେ। ସିଏ ଯଦି କିଛି ଭଲ କାମ କରିଯାଏ, ସେ ଯଶ ଖ୍ୟାତି ତା'ର ଚିରଦିନ ପାଇଁ ରହିଯାଏ। ଆଜି ଯେଉଁ ମହାପୁରୁଷମାନଙ୍କ କଥା କହିଲୁ, ସେମାନେ ତାଙ୍କ କର୍ମ ପାଇଁ ବଡ଼ ହେଇଛନ୍ତି, ଆଉ ମରିଗଲା ପରେ ସମସ୍ତଙ୍କ ପାର୍ଥିବ ଶରୀର ସେଇ ପଞ୍ଚଭୂତରେ ମିଶିଯାଏ। ନା ନା, ମୁଁ ଜାଣି, ତେଣୁ ଆପଣ ଏମିତି କିଛି କାମ କରନ୍ତୁ ଯେ ଆପଣଙ୍କୁ ମନେ ରଖିବେ। କ'ଣ ମନେ ରଖିବେ ଆଜ୍ଞା, ଜୀବନଯାକ ଶାସ୍ତ୍ର କହିଛି, ଯଦି ଜୀବନଯାକ କିଛି ବାପା ମାଆଙ୍କୁ ନ ଦେଇପାରିଲ, ତାହେଲେ ମଲାବେଳେ ବାଳ ଟିକେ ଦେବ। ଆଉ ମୋ ବାପା ମାଆ ମଲା ପରେ କେଉଁ ବାଳିଟେ ମୁଁ ଦେବି କ'ଣ ମୋତେ କହିଲେ? ବାରିକ ପାଖକୁ ଯେତେବେଳେ ଚୁଟି କାଟିବା ଲାଗି ଯାଉଛି, ମାନେ କର୍ମ ଉପରେ ଯଦି କଥା କହୁଛନ୍ତି, ଆପଣ ମୁଣ୍ଡ ବାଳ କାଟିଲେ କେତେ ଟଙ୍କା ନିଅନ୍ତି? ବାରିକ କେତେ ଟଙ୍କା ନେଉଛି? 10 ଟଙ୍କା ତ ମୋ ପାଖରୁ 25-30 ଟଙ୍କା ନେଉଛି। କାହିଁକି କହୁଛି 10 ଟଙ୍କା କାଟିବା ନାଗି ଆଉ 20 ଟଙ୍କା ଖୋଜିକି କାଟିବା ଲାଗି, ମାନେ କେଉଁଠି କେଉଁଠି ତମର ବାଳ ସବୁ ଅଛି? ଦେଖନ୍ତୁ, ଏଇ ଯେଉଁ ନିନ୍ଦା ଅପମାନ ଭିତରେ ମୁଁ କେମିତି ବଞ୍ଚିବି ଆଜ୍ଞା? ଦେଖନ୍ତୁ, ଆପଣ ବହୁତ ସିରିୟସ୍ ହେଇଯାଉଛନ୍ତି, ବହୁତ ସେଣ୍ଟିମେଣ୍ଟାଲ ହେଇଯାଉଛନ୍ତି, ଅଦାଲତ ଭିତରେ ଆପଣ ସେମିତି ହୁଅନ୍ତୁନି, ଆପଣଙ୍କ ଆଖିରେ ବି ଉଡ଼ାଜାହାଜ ଉଡ଼ାଜାହାଜ ଥରେ କ୍ଷେପଣାସ୍ତ୍ରକୁ ପଚାରିଲା, କହିଲା ତୁ ବି ଆକାଶରେ ଉଡ଼ୁଛୁ, ମୁଁ ବି ଆକାଶରେ ଉଡ଼ୁଛି, ତୁ କାହିଁକି କ୍ଷେପଣାସ୍ତ୍ର ଏତେ ଶୀଘ୍ର ଯାଉଛୁ, ଉଡ଼ାଜାହାଜ କହିଲା ମୁଁ କାହିଁକି ଏତେ ସ୍ଲୋ ଯାଉଛି? କ୍ଷେପଣାସ୍ତ୍ର କହିଲା ଯାହା ପଛରେ ନିଆଁ ନାଗି ସିଏ ଜାଣିଛି କେଡ଼େ ସ୍ପିଡ଼ରେ ଯିବୁ, ଆପଣଙ୍କ ମୁଣ୍ଡରେ ବାଳ ଅଛି, ଆପଣ ବହୁତ ଗପିବେ, ବହୁତ ବୁଝେଇବେ, ମୋର ପୁରା ନିର୍ବାଳ, ତେଣୁ ମୁଁ ଜାଣିଛି କେଉଁ ଦୁଃଖରେ ଅଛି। ଠିକ୍ ଅଛି, ମହେନ୍ଦ୍ର ବାବୁଙ୍କ ନାଁରେ ଯାହା ଅଭିଯୋଗ ଥିଲା
ସେ ଅଭିଯୋଗ ସବୁ ମୁଁ ପେଶ କଲି। ଏବେ ଆଶା କରିବି ବିଚାରପତି ନା ନା ବିଚାରପତି ଠିକ୍ ରାୟ ଦେବେ, କାରଣ ମୁଁ ଜାଣିଛି ସୁଖୀର ଆଗରେ ଦୁଃଖଟା କହିଲେ ଦାନ୍ତକୁ ନେଇ ଫିଡ଼ି ଦେବ, ଦୁଃଖୀଟିଏ ଆଗେ ସେ ବି ଦୁଃଖୀ ନା, ସେ ବି ଦୁଃଖୀ, ଦୁଃଖୀଟା ଆଗରେ ଦୁଃଖଟା କହିଲେ ଏ ଦୁଃଖ ଲାଘବ ହେବ। ତେଣୁ ଆପଣ ଯାହା ବିଚାର କରିବା କଥା କରନ୍ତୁ। ଶ୍ରୀଯୁକ୍ତ ମହେନ୍ଦ୍ର ବେହେରା, ଖୁବ୍ କମ୍ ବୟସରେ ଆପଣ ଚନ୍ଦା ହୋଇଯାଇଥିବାରୁ ଆପଣଙ୍କ ମନରେ ବହୁତ କ୍ଷୋଭ ଏବଂ ଦୁଃଖ, ସେଥିପାଇଁ ଆପଣ ସବୁବେଳେ ଚିନ୍ତିତ ଏବଂ ଚିଡ଼ିଚିଡ଼ି ମଧ୍ୟ ହେଉଛନ୍ତି। କିନ୍ତୁ ପ୍ରକୃତ କଥା, ଶରୀରର ବାହ୍ୟ ଆଡ଼ମ୍ବରରେ କିଛି ନଥାଏ। ଅନେକ ଶାରୀରିକ ବିକଳାଙ୍ଗ ବ୍ୟକ୍ତି ମଧ୍ୟ, ଶାରୀରିକ କ୍ଷୁଣ ଥିବା ବ୍ୟକ୍ତି ମଧ୍ୟ ଖୁବ୍ ମହତ୍ ଗୁଣର ଅଧିକାରୀ, ଏକଥା ଆମେ ସମାଜରେ ଦେଖିଛେ। ଯେପରିକି ଭୀମ ଭୋଇ କିଛି ଦେଖିପାରୁନଥିଲେ, କିନ୍ତୁ କେଡ଼େ ସୁନ୍ଦର କବି, କେତେ ମହତ୍ ଚିନ୍ତାଧାରା ତାଙ୍କର, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସେହିଭଳି ଆପଣଙ୍କୁ କିଏ ଚିଡ଼େଇଲେ ମଧ୍ୟ ଆପଣ ବିରକ୍ତ ହୁଅନ୍ତୁନି, ଟିକେ ହସି ଦିଅନ୍ତୁ, ଆପଣ ଦେଖିବେ ତାପରେ ସେ ଆପଣଙ୍କୁ ଚିଡ଼େଇବେନି। ଭଗବାନ ଆପଣଙ୍କୁ ବହୁତ ଭଲ ଗୁଣ ଦେଇଛନ୍ତି, କିନ୍ତୁ ଆପଣ ସେଇ ଗୁଣଟାକୁ ଆମର ସମାଜ ସେବା ପାଇଁ ବିନିଯୋଗ କରନ୍ତୁ। ଯେମିତିକି ଆମର ମିଷ୍ଟର ବରାଳ ଗୋଟେ ପରାମର୍ଶ ଦେଲେ, ବାହ୍ୟ ଶରୀରରେ ପାର୍ଥିବ ଶରୀରରେ କିଛି ନଥାଏ, ମଣିଷ ମୃତ୍ୟୁ ପରେ ତାର ଯଶ କୀର୍ତ୍ତି ଏଇଟା ହିଁ ଅକ୍ଷୟ ରହେ। ଆଶା କରେ ଆପଣ ଅଦାଲତର ପରାମର୍ଶ ଗ୍ରହଣ କରିବେ, ଏଣିକି ଆଉ ବିରକ୍ତ ହେବେନି। ପରିବାର ଭିତରେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, କାହା ଉପରେ ବିରକ୍ତ ହୁଅନ୍ତୁନି, ଚିଡ଼ିଚିଡ଼ି ହୁଅନ୍ତୁନି। ଆପଣ ଦେଖିବେ ନିଶ୍ଚୟ ଆପଣଙ୍କର ପାରିବାରିକ ଜୀବନ, ସାମାଜିକ ଜୀବନ ସୁଖମୟ ହେବ, ଏକଥା ନିଶ୍ଚିତ। ଆଶା କରେ ଆପଣ ଅଦାଲତର ପରାମର୍ଶ ଗ୍ରହଣ କରିବେ। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା। ମଣିଷ ସିନା କାର୍ଟୁନ୍ କଲେ ମୁଁ କାହାକୁ କହିବିନି, ରାସ୍ତାରେ ଗଲା କାଉ ହଗୁଛନ୍ତି ମୋ ମୁଣ୍ଡରେ, ଜାଣିଛନ୍ତି କାଉ ବଗ ଏଇଗୁଡ଼ା ମୋ ଚନ୍ଦା ମୁଣ୍ଡରେ ଗୁମସୁମ ହେଇ ବସିଗଲେ ମନ ଦୁଃଖ କଲେ ଆସନ୍ତୁ, ମନ ଦୁଃଖ କରନ୍ତୁନି, ଆସ ଚାହିଁଛନ୍ତି ମୋତେ ଖାଇନୁ, ଆରେ ଖାଇନୁ ମହେନ୍ଦ୍ରବାବୁ, ଗୋଟେ ସେକେଣ୍ଡ ମହେନ୍ଦ୍ର, ଗୋଟେ ସେକେଣ୍ଡ ମହେନ୍ଦ୍ର, ନା କିଛି କିଛି କରିବିନି, ହସି ପରା ସାର କହିଲେ ହସି ଚନ୍ଦା ଦେଇକି।